ପଦାରେ ପଡ଼ିଛି ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ବିନା ସୂଚନା ଫଳକରେ ଚାଲିଛି ରାସ୍ତା କାମ। ନିମ୍ନମାନର ରାସ୍ତା କାମ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଆମେ କହୁଛୁ ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଅନ୍ତର୍ଗତ ବଡ଼କ ପଞ୍ଚାୟତରେ ବିନା ସୂଚନା ଫଳକରେ ଚାଲିଥିବା ରାସ୍ତା କାମ କଥା। ତିନି ମାସ ପୂର୍ବରୁ ବଡ଼କ ପଞ୍ଚାୟତର ଭଞ୍ଜନଗର ସ୍କୁଲଠାରୁ ଖଳାଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଥିଲା। ତେବେ କାର୍ଯ୍ୟାଦେଶ 3 ମାସ ପରେ ବି ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇନଥିବା କାରଣରୁ ଗ୍ରାମବାସୀମାନେ ଏନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ତେବେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବର୍ତ୍ତମାନ ଠିକାଦାରଙ୍କ ପକ୍ଷରୁ ତରବରିଆ ଭାବେ ବିନା ସୂଚନା ଫଳକରେ ଏ ରାସ୍ତା କାମ ଚାଲିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନା, ଏଇଟା ଯୋଉ ଶୁଣା ହଉଛି 5 ଲକ୍ଷ ଟଙ୍କାର କାମ, ଏ 5 ଲକ୍ଷ ଟଙ୍କାର କାମ ରହୁଛି ଫଳକ ନାହିଁ। ବୁଡ଼କ ପଞ୍ଚାୟତର କାମ ହଉଛି, ବୁଡ଼କ ପଞ୍ଚାୟତ ଲୋକ କେହି ନାହାନ୍ତି। କହିବା କଥା ଯୋଉ ଭଳିଆ ଲେବୁଲ ରହୁଛି କାମ କରାହଉଛି, କରନ୍ତୁ। ମେଣ୍ଟାଲ ମରିଂ ହଉଛି ରାସ୍ତା, ଯୋଉ ଭଳିଆ ମେଣ୍ଟାଲ ଦିଆ ହବ, ମରମ ଦିଆ ହବ, ସାଇଡ୍ ପିଟା ହବ, ସେଇଭଳିଆ ହଉଛି କାମ କରନ୍ତୁ। ରାସ୍ତା ଯେତିକି କାମ ଚାଲିଛି 2 ଲକ୍ଷ ଟଙ୍କା ହବନି। ଆମେ ଚାହୁଁଛୁ ଯେ ଯେତିକ ବାଟମାନ ଯିବ ଭଲକି କାମ ହଉ, କୌଣସି ଯେମିତି ଆମର ପେଚିଂ ପାଚ ନ ହଉ, ଏମିତି ଏମିତି 10 ବର୍ଷ ଆମେ ହଇରାଣ ହେଉଛୁ ହମୁ, କିନ୍ତୁ ଯେଉଁଟା ଆମର କାମ ହେଉଛି ମୂଳରୁ ଭଲ ରକମ କାମ ହଉ। ମନରେଗା ଯୋଜନାରେ ଚାଲିଥିବା ଏହି ରାସ୍ତା କାମରେ ସ୍ଥାନୀୟ ଜବ୍ କାର୍ଡଧାରୀଙ୍କୁ ମଧ୍ୟ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ନିର୍ମାଣଧୀନ ଏହି ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ଆଣି ସ୍ଥାନୀୟ ଗ୍ରାମବାସୀ ଏହାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବେଆଇନ ଭାବରେ ଚାଲିଥିବା ଏହି ରାସ୍ତା କାମ ନେଇ ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ତେବେ ଏନେଇ ଜଣେ ସ୍ଥାନୀୟ ଆର୍ଡିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ସେଠୁ କରିଥିନୁ, ଆଜି ଏଠି କରୁଛୁ। ମୋର ଜବ୍ କାର୍ଡ ଅଛି, ଲେବର କାର୍ଡ ମୁଁ କରୁଛି, ଆସିନି ତ ଆମ ସେ ଗାଁ ଗୋଟିଏ ସେଠି ଏଇ ରାସ୍ତା କାମ ମେଣ୍ଟେଲ ବାଲି ଗଲା କାଲି ରାତିରେ ଏ ସମ୍ବନ୍ଧୀୟ ଗୋଟିଏ ଆମେ ପିଟିସନ ପାଇଛୁ। ଏ ପିଟିସନ ଆମେ PDDRDOଙ୍କ ପାଖକୁ ପଠାଇଛୁ। PDDRDOଙ୍କୁ ଅନୁରୋଧ କରାହେଇଛି, ତାଙ୍କର ଟିମ୍ ଯାଇକି ଅନ୍ ଦି ସ୍ପଟ୍ ଫିଲ୍ଡ ଭେରିଫିକେସନ୍ କରିବେ, ସେଠୁ ଆସିଲା ପରେ ହିଁ ସତ୍ୟାସତ୍ୟ କ'ଣ ଅଛି ଜଣାପଡ଼େ। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।